ଆଜି ସକାଳୁ ଆମ ଗାଁରେ ବହୁତ ଜୋର ବର୍ଷା ହେତୁ ମୋ ସ୍ୱାମୀ ଚିକେନ୍ ଝୋଳ ଖାଇବାକୁ ଇଚ୍ଛା କଲେ। ସେଥିପାଇଁ ଆମ ଜାହାଜ ଧରି ଚାଲିଲେ chicken market. Hello friends, welcome to another mini vlog. ସିଏ ଚିକେନ୍ ଆଣିବାକୁ ଗଲେ, ମୁଁ ଏଠି ଭାତ ବସେଇଦେଲି। ଭାତ ବସେଇବା ଭିତରେ ସ୍ୱାମୀ ମୋର ଆସିଗଲେ ଚିକେନ୍ ଧରିକି। ଇସ୍, କୁରକୁରି ଦୁଇଟା ଆଣିଛନ୍ତି। ତାପରେ ମୁଁ ମୋର କଟାକଟି କାର୍ଯ୍ୟକ୍ରମରେ ଲାଗି ପଡ଼ିଲି। ପିଆଜ କାଟିଦେଲି। ତାପରେ ମୋ ସ୍ୱାମୀ ମୋତେ ସାହାଯ୍ୟ କରିବା ନିମନ୍ତେ ଟିକେ ମସଲା ଗ୍ରାଇଣ୍ଡିଙ୍ଗ କରିଦେଲେ। ମସଲା ଗ୍ରାଇଣ୍ଡିଙ୍ଗ କରିକି ଆଣିକି ଦେଲେ। ତାପରେ ଚିକେନ୍ ଧୋଇବାକୁ ଚାଲିଗଲେ। ଚିକେନ୍ ମୋତେ ଧୋଇବାକୁ ପସନ୍ଦ ନୁହଁ, କାରଣ ସେଥିରେ ତେଲିଆ ଅଂଶ ଥାଏ ନା, ମୋତେ ଧୋଇବାକୁ ଭଲ ଲାଗେନି। ସେଥିପାଇଁ ମୋ ସ୍ୱାମୀ ମୋତେ ସାହାଯ୍ୟ କରିବା ପାଇଁ ଟିକେ ଚିକେନ୍ ଧୋଇଦେଲେ। ଆଉ କ'ଣ କରିବେ? ଆପଣଙ୍କ ସ୍ୱାମୀମାନେ ଆପଣମାନଙ୍କୁ ସାହାଯ୍ୟ କରନ୍ତି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ନିଶ୍ଚୟ ଜଣେଇବେ। ଆଚ୍ଛା, ଛାଡ଼ନ୍ତୁ ସେ କଥା। କହିଲେ ସାଙ୍ଗମାନେ, ଆମ ଭଳିଆ କାହାକୁ ବର୍ଷା ପାଗରେ ଚିକେନ୍ ଖାଇବାକୁ ଇଚ୍ଛା ହୁଏ? ଦେଖନ୍ତୁ ଦେଖନ୍ତୁ, ଆମର ତ ଧୁଆ ଚିକେନ୍, ଚିକେନ୍ ଧୁଆ ସରିଗଲା। ଏବେ ଆମେ ଚାଲିଲୁ ଚିକେନ୍ ପ୍ରସ୍ତୁତ କରିବା ଲାଗି। ଏବେ ଚିକେନ୍ ତିଆରି କରିବି। ସ୍ୱାମୀଙ୍କର କାର୍ଯ୍ୟ ତ ସରିଲା, ଏବେ ମୋ କାର୍ଯ୍ୟ ଷ୍ଟାର୍ଟ ହେଲା। ମୁଁ ଏବେ ଗ୍ୟାସ୍ ଅନ୍ କରିଦେଲି, କଢ଼େଇ ବସିଦେଲି। ଏବେ ଗୋଟେ କଥା ଜାଣିଛନ୍ତି ଝିଅ ସାଙ୍ଗମାନେ, ମୋ ଝିଅ ଏବେ ଶୋଇପଡ଼ିଛି। ଯଦି ଚେଇଁଥାନ୍ତା ନା, ଏଇନାକେ ଗୋଟା ଘରଟାକୁ ଉଠେଇଥାନ୍ତା, ପକେଇଥାନ୍ତା। 3 ଦିନ ହେଲା କହିଲାଣି, "ମାମା, ମୁଁ ମାଉ ଖାଇବି, ମାଉ ଖାଇବି, ମାଉ ଖାଇବି।" କିନ୍ତୁ ବାରଣ ନ ପଡ଼ିବା ହେତୁ ଆମ ଘରେ ମାଉ ହିଁ ପଡ଼ୁନଥିଲା। ଆଉ ଆଜି ମାଉ ହେଉଛି, କିନ୍ତୁ ସିଏ ଶୋଇଛି। ସିଏ ଉଠିଲା ମାନେ ପାଗଳ କରିଦେବ। ଛାଡ଼ନ୍ତୁ, ଏବେ ତ ଆଳୁ ଭାଜିଦେଲି। ଭାଜି ସାରିଲା ପରେ କଢ଼େଇରେ ପିଆଜ ପକାଇଦେଲି। ପିଆଜ ହେଲା ଭିତରେ ଆପଣମାନେ ମୋ ପାଇଁ ଗୋଟେ ଛୋଟିଆ କାମଟେ କରିଦିଅନ୍ତୁ। ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି କରିପାରିବେନି ନା ମୋ ପାଇଁ? ଠିକ୍ ଅଛି। ଏବେ ମୋ ମସଲା ତ ହେଇଗଲାଣି। ତା ଦେହରେ ମୁଁ ଟମାଟୋ ଆଉ ଧନିଆ ପତ୍ର ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ, ଇସ୍, ଦେଖନ୍ତୁ ଦେଖନ୍ତୁ, ମୋ ମସଲାର କଲର୍ କେମିତି ହେଇସାରିଲାଣି। ତାପରେ ଚିକେନ୍ ପକାଇଦେଲି। ଚିକେନ୍ ହେଲା ଭିତରେ ତାକୁ ଟିକେ ଘୋଡ଼େଇ ଦେବା ଆଉ ଟିକେ ମୋ ସାଙ୍ଗମାନଙ୍କ ସହ କଥା ହେଇଯିବା। ଆଚ୍ଛା ସାଙ୍ଗମାନେ, ଲଘୁଚାପ ହେତୁ ଆମ ଗାଁରେ ତ ବହୁତ ଜୋରେ ବର୍ଷା ହେଉଛି। ଆପଣମାନଙ୍କ ଗାଁରେ କେତେ ଜୋର ବର୍ଷା ହେଉଛି? ଦେଖନ୍ତୁ, ମୋ ଚିକେନ୍ ତ ଏବେ ପ୍ରସ୍ତୁତ ହେଇଗଲା। ଚାଲ ଟିକେ ଟେଷ୍ଟ କରିଦେବା। ଦେଖନ୍ତୁ, ମୁଁ କହୁଥିଲି ନା, ମୋ ଝିଅ ଉଠିଲା ମାନେ ଘରକୁ ପକେଇବ, ଉଠେଇବ। ମୁଁ ବି ଟିକେ ଚିକେନ୍ ଟେଷ୍ଟ କରିଦେଲି। ୱାଓ, ସୁପର! ଏବେ ତ ମୋର ଚିକେନ୍ ଝୋଳ ରେଡ଼ି ହେଇଗଲା। ମୁଁ ଚାଲିଲି, ଟାଟା, ବାଏ ବାଏ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ମୁଁ ଚାଲିଲି।